ଆମେ ବର୍ତ୍ତମାନ ଅଛୁ କର୍ତ୍ତବ୍ୟ ପଥରେ ଅଲରେଡି ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ରହିଛି ଅମୃତ ବାଟିକାକୁ ନେଇକି। ଆମ ସହିତ ଅଛନ୍ତି ଓଡ଼ିଶାର କଳାକାରମାନେ ଯେଉଁମାନେ ଅଲରେଡି ପ୍ରସ୍ତୁତି କରୁଛନ୍ତି, ସେମାନଙ୍କର କଳାକୁ ପ୍ରଦର୍ଶନ କରିବେ, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ସେମାନେ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ, ଆମର କ'ଣ ପ୍ରସ୍ତୁତି ରହିବ, କ'ଣ ଆମେ ଶୋକେସ୍ କରିବୁ ଅମୃତ ବାଟିକାର କାର୍ଯ୍ୟକ୍ରମ? ଆଜି ତ ଆମେ ଓଡ଼ିଶାର ଜିନିଷ ହିଁ ପ୍ରସ୍ତୁତ କରିବୁ। ସ୍ପେଶିଆଲି ମୋ ଗୀତ ଗୁଡ଼ାକ ମୁଁ ଗାଇବି, ମୋର ଯେଉଁ ଟ୍ରାଇବାଲ୍ ସଙ୍ଗ୍, ଫୋକ୍ ସଙ୍ଗ୍ ଗାଇଛି, ଆଉ ନଖର କାହା ଆଗେ ଗୁହାରି, ଏମିତି ସବୁ ଗାଇବି। ଆଉ ଗୋଟେ ସାଂସ୍କ୍ରିତ ଗୀତ ଯେଉଁଟା ଆମର କବିବର ରାଧାନାଥ ରାୟଙ୍କର ଗୋଟେ ଲେଖା, ସେଇଟା ମଧ୍ୟ ଗାଇବି। ଆଉ ମୁଁ ଚାହିଁବି ଆଉ ଏଇ ପଛରେ ଆମ ପଛରେ ଯେଉଁ ଅଛନ୍ତି ଯେଉଁ ବ୍ୟକ୍ତିତ୍ୱ, ତାଙ୍କୁ ଚିହ୍ନେଇ ଦେବାକୁ, ଦେବ ମେହେର, ଯିଏକି ଆମ ସମସ୍ତଙ୍କୁ ଏକଜୁଟ କରାଇଛନ୍ତି ଏଠି। ଦେବ ଭାଇ କ'ଣ କହିବେ? ନିଶ୍ଚିତ ଭାବେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ନିଜ ନିଜର କାର୍ଯ୍ୟକ୍ରମ ନେଇକି। ଓଡ଼ିଶାର ଯେଉଁ ସାଂସ୍କୃତିକ ଝଲକ ରହିଛି ତା ମଧ୍ୟ ପ୍ରଦର୍ଶିତ ହେବ। କେତେ ବ୍ୟକ୍ତିଗତ ସ୍ତରରେ ଆପଣଙ୍କୁ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ବି କରୁଛି କି ଏଇଟା ଗୋଟେ ପ୍ରାଇମ ମିନିଷ୍ଟରିଆଲ ପ୍ରୋଗ୍ରାମ, ଗୋଟେ ରେୟାର ପ୍ରୋଗ୍ରାମ ଏଇ ସ୍ତରରେ, ଏଇଭଳିଆ ପ୍ରୋଗ୍ରାମ ମୁଁ କହିବି ଭାରତବର୍ଷରେ ଇଭେନ୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ହେଇନାହିଁ। କାହିଁକି ଇଚ୍ ଆଣ୍ଡ ଏଭ୍ରି ବ୍ଲକରୁ ମାଟିର କଳସ ଆସୁଛି, ମାଟି ଧରିକି ଆସୁଛନ୍ତି। ଆଉ ଓଡ଼ିଆ ଲୋକ ଆପଣ ଯଦି ଜାଣିଛନ୍ତି, ଆମ ଜୀବନ, ଆମ ସଂସ୍କୃତି, ଆମର କଳା, ସବୁ ଜିନିଷ ମାଟି ସହିତ ବହୁତ ଅନ୍ତରଙ୍ଗ ଭାବରେ ଜଡ଼ିତ ହେଇକି ଅଛି। ଆଉ ମାଟିରୁ ହିଁ ମଣିଷ ଜନ୍ମ ହେଇଛି, ତାର ଭରଣ ପୋଷଣ ହେଉଛି, ଆଉ ମାଟିରେ ହିଁ ମଣିଷ ଯିବ। ସୋ ତାର ସ୍ପିରିଚୁଆଲ ଭାଲ୍ୟୁ, ତାର ସବୁ ଇମୋସନାଲ ଭାଲ୍ୟୁ, ଆଉ ଆମର ଡେଲି ଲାଇଫରେ ମାଟିର ଭାଲ୍ୟୁ, ମାଟି କପ୍ରେ ଚା ପିଇବାରୁ ନେଇକି ମାଟି ଇଏ ମାଟିରେ ପାଣି ରଖିବା, ମାଟି କୁଣ୍ଡରେ, ରାଇଟ? ସୋ ବିଲକୁଲ ବିଲକୁଲ ଆଉ ସୋ ଓଡ଼ିଶା ବହୁତ ଭଲ ଏଇଥିରେ ଆପଣ ଦେଖିପାରିବେ, ଓଡ଼ିଶା ବହୁତ ପରଫେକ୍ଟ ରିପ୍ରେଜେଣ୍ଟେସନ ଏଇଭଳିଆ ପ୍ରୋଗ୍ରାମ ପାଇଁ। ଏବେ ଜଷ୍ଟ 5 ମିନିଟ୍ରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବ। ମ୍ୟାଡ଼ାମ, ଆପଣ ଦେଖିଛନ୍ତି କି ଓଡ଼ିଶାରେ ଫୋକ୍କୁ ଯଦି କିଏ ସବୁଠୁ ମାନେ ପ୍ରଥମ କରିକି ରଖିଛନ୍ତି ସୁସ୍ମିତା ମ୍ୟାଡ଼ାମ, ଆଉ ତା ଉପରେ ବର୍ଷ ବର୍ଷ ଧରିକି 10 ବର୍ଷ ଧରିକି କାମ କରୁଛନ୍ତି, ଆଉ ତାକୁ ନ୍ୟାସନାଲ ଷ୍ଟେଜ୍କୁ ବାରମ୍ବାର ଆଣୁଛନ୍ତି। ସୋ ଲାଷ୍ଟ ଟାଇମ୍ ଆମେ April 1 ଉତ୍କଳ ଦିବସରେ ଆସିକି ଇଣ୍ଡିଆ ଗେଟ୍ରେ ପରଫର୍ମ କରିଥିଲେ, ଆଉ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଅପରଚ୍ୟୁନିଟି ଦେଲା କି ଆମେ 5ଟା ଷ୍ଟେଟ୍ ନେଇକି ଇଷ୍ଟର୍ଣ୍ଣ ଜୋନ୍ରୁ ଆଣିକି ପରଫର୍ମାନ୍ସ ଆଣିକି ଆମେ ପରଫର୍ମ କରୁଛୁ। ସୋ ମୁଁ ଧନ୍ୟବାଦ କରିବି ଆମର ଗଭର୍ଣ୍ଣମେଣ୍ଟଙ୍କର, ଆଉ ଆମର ଯେଉଁ ଆର୍ଟିଷ୍ଟ ମାନେ ଦେଖନ୍ତୁ, ଯେମିତି ବିଦୁ ବାବୁ, ଆମର ଯେଉଁ ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ଟେକ୍ନିକାଲ କ୍ରୁ, ଡାନ୍ସର, ସିଙ୍ଗର୍ସ, ସେମାନେ ଅଛନ୍ତି ବୋଲି ଆମେ ଭଲ ଲେଭେଲରେ ପରଫର୍ମ କରିକି ଏଇଟା ତାଙ୍କର ବଡି ଅଫ୍ ୱାର୍କକୁ ଆମେ ଆଣିକି ପ୍ରେଜେଣ୍ଟ କରୁଛୁ। ସୋ ମୋ କାମ ହେଲା ମାନେ ଫେସିଲିଟେଟ୍ କରିବା। ସୋ ମୁଁ ବହୁତ ଗର୍ବ ଅନୁଭବ କରୁଛି କି କାମ ଆପ୍ରିସିଏଟ୍ ହେଉଛି, ଆଉ ଲୋକ ଆକ୍ଚୁଆଲି, ଇନଫ୍ୟାକ୍ଟ ମୁଁ ଏବେ ଜଷ୍ଟ କଥା ହଉଥିଲି, ବହୁତ ଲୋକ ୱେଇଟ୍ କରିକି ସୁସ୍ମିତା ମ୍ୟାଡମଙ୍କର ପରଫର୍ମାନ୍ସ ପାଇଁ ୱେଇଟ୍ କରୁଛନ୍ତି, କାହିଁକି April 1 ପରଫର୍ମାନ୍ସ ଭୁଲି ନାହାନ୍ତି। ବହୁତ ମାନେ ଏମିତି ଲୋକ ଭିଡ଼ ହେଇଥିଲେ, ଜମା ହେଇଥିଲେ ଉତ୍କଳ ଦିବସରେ, ମାନେ ସେମାନେ ଏବେ ବି ୱେଇଟ୍ କରୁଛନ୍ତି କି ନା 4ଟାରେ ଇଷ୍ଟର୍ଣ୍ଣ ଜୋନ୍ର ପରଫର୍ମାନ୍ସ ଅଛି। ସୋ ଇନଫ୍ୟାକ୍ଟ ଆମର ମାନେ ଇଚ୍ ଆଣ୍ଡ ଏଭ୍ରି ବ୍ୟୁରୋକ୍ରାଟ୍ସ, ଟୁ ଦ କମନ୍ ଗାଏ, ଟୁ ଏ ଡ୍ରାଇଭର, ସେମାନେ ବି କହୁଛନ୍ତି ଆରେ ସୁସ୍ମିତାଜୀଙ୍କ ପରଫର୍ମାନ୍ସ ଆଣିବାଲା। ସୋ ମାନେ ଏଜ୍ ଏନ୍ ଓଡ଼ିଆ ଆଇ ଏମ୍ ଫିଲିଂ ଇମିଡିଏଟଲି ଭେରି ପ୍ରାଉଡ଼। କୁହାଯାଏ ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, ସେଇ କଳାକୁ ଆପଣ ଏଠି ନେଇକି ଆସିଛନ୍ତି ଏଜ୍ ଏ କୋରିଓଗ୍ରାଫର, କେତେ ଖୁସି ଅଛନ୍ତି? ଏଜ୍ ଏ କୋରିଓଗ୍ରାଫର ଆଉ ଗୋଟେ ଡ୍ୟାନ୍ସର ହିସାବରେ କହିବି କି ଯଦି ଗୋଟେ ଏତେ ବଡ଼ ଦାୟିତ୍ୱ ଆମକୁ ଦିଆହେଇଛି ଆଉ ଆମେ ରିପ୍ରେଜେଣ୍ଟ କରୁଛୁ ଓଡ଼ିଶାକୁ, ଦ୍ୟାଟ୍ ଟୁ ଇନ୍ ନ୍ୟୁ ଦିଲ୍ଲୀ, ତାଠୁ ବଡ଼ ଗର୍ବ ଜିନିଷ କିଛି ନାହିଁ। କାରଣ ଆମେ ବହୁତ ଏମିତି ପ୍ରୋଗ୍ରାମ କରୁଛୁ ଯେଉଁଟାକି ନୋଟ୍ ହୁଏନି, କିନ୍ତୁ ଏଇଭଳିଆ ପ୍ରୋଗ୍ରାମ କିନ୍ତୁ ବହୁତ ନୋଟ୍ ହୁଏ। ଆଣ୍ଡ ଆମ ଡ୍ୟାନ୍ସର୍ସ ମାନେ ବହୁତ ପରିଶ୍ରମ କରିଛନ୍ତି, 1 ମନ୍ଥ ଧରି ସେମାନେ ଆସି ପ୍ରାକ୍ଟିସ୍ କରିଛନ୍ତି, ଆଣ୍ଡ ଏବେ ଯାଉଛୁ ଷ୍ଟେଜ୍କୁ, ଆଣ୍ଡ ୱି ଲଭ୍ ଓଡ଼ିଆ, ଆଣ୍ଡ ୱି ଆର୍ ପ୍ରାଉଡ଼୍ ଟୁ ବି ଆନ୍ ଓଡ଼ିଆ। କାଲି ପରଫର୍ମ ହେବ, ଆଜି ପ୍ରାକ୍ଟିସ୍ ଚାଲିଛି, କେତେ ଖୁସି ଅଛନ୍ତି? ବହୁତ ହି ବହୁତ ଖୁସି ଅଛୁ, ଆଉ ଆମେ ସେତିକି ମେହନତ କରିଛୁ ଆମ ଓଡ଼ିଶା ପାଇଁ, ଆଉ ଆମ ଓଡ଼ିଶାର କଳା ପାଇଁ, ଆମେ ନିଶ୍ଚୟ ସିଓର କି ଆମ କଳାକୁ ସମସ୍ତେ ଏଠିକି, ଆମେ ଟ୍ରାଇବାଲ ଡ୍ୟାନ୍ସ କରୁଛୁ, ଏମାନେ କ୍ଲାସିକାଲ ପରଫର୍ମାନ୍ସ କରିବେ। ଓଡ଼ିଶାରୁ ଆସିଛୁ, ଭୁବନେଶ୍ୱର। ମୁଁ ତ ବହୁତ ଖୁସି ଅଛି, ଆଉ ଟିକେ ଟିକେ ନର୍ଭସ ଲାଗୁଛି, ଆଉ ଭାବୁଛି କିଛି ଷ୍ଟେପ ଭୁଲ ମାନେ ଭୁଲ ଭାଲ କିଛି ହେଇ ନ ଯାଉ। ଜଗନ୍ନାଥ ପ୍ରାକ୍ଟିସ କଲେ ନିଶ୍ଚିତ ଭାବେ କାଲି ପ୍ରଧାନମନ୍ତ୍ରୀଙ୍କ ଆଗରେ ତା ସବୁ କିଛି ଠିକ ହେଇ ଯିବ। ହଁ, ନିହାତି ହବ, ଆଉ ଖୁସି ବି ଅଛୁ ଆମେ।
ହଁ ମାସ ହେଲାଣି ପ୍ରାକ୍ଟିସ ଚାଲିଛି ସାର୍ ବହୁତ ପରିଶ୍ରମ କରିଛନ୍ତି ଆମକୁ ଭଲ କରିଛୁ ବୋଲି ଇଣ୍ଟରେଷ୍ଟ ଭଲ କରିବୁ आपण माने शुणुले कलाकार माने मो सहित थिले सुस्मिता मैडम थिले कोरियोग्राफर थिले समस्त एक्साइटेड अच्छा निजर परफॉर्मेंस नहीं आज आउ किछि समय परे तांकर प्रैक्टिस हेबो एवं आसंता काली निश्चित भाव प्रधानमंत्री आगरे आमर ओडिसा रो कला संस्कृति नृत्य गीतर झलक पूरा देश देखिबो। कैमरा पर्सन आदित्य सहित गगन अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।